ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କନ୍ତର କୋଇଡ଼ା ଗାଁର ଦଶରଥ ମୁଣ୍ଡା ବୟସ ପାଖାପାଖି 50 ଛୁଇଁଲାଣି। ଖଣିର ବିରାଟ ପଥରକୁ ହାତୁଡ଼ିରେ ଦୁଇଫାଳ କରୁଥିବା ଦଶରଥ ଆଜି ନିଜ ଘରର ଫଟା ଆଜବେଷ୍ଟକୁ ଯୋଡ଼ିବା ପାଇଁ ଦେହରେ ଆଉ ବଳ ନାହିଁ କି ଅଣ୍ଟାରେ ଆଉ ଜୁ ବି ନାହିଁ। 15 ବର୍ଷ ତଳେ ଏକ ଦୁର୍ଘଟଣାରେ ଦଶରଥ ଦୁଇଟି ଯାକ ଆଖି ହରାଇଥିବା ବେଳେ ବାଟ କଢ଼େଇ ନେଉଛି 5ମ ଶ୍ରେଣୀରେ ପଢ଼ୁଥିବା କୁନି ଝିଅ ନାନ୍ଦି ମୁଣ୍ଡା। ଦୁର୍ଘଟଣା ପରେ ଦଶରଥଙ୍କ ଆଖିକୁ ଆଉ ଦେଖାଯାଉନଥିବାରୁ ଚିନ୍ତାରେ ପତ୍ନୀ ମଧ୍ୟ ଆରପାରିକୁ ଚାଲିଗଲେ। ଆଉ ଦୁଇ କଅଁଳ ଜୀବନ ବଞ୍ଚାଇବାକୁ ଯାଇ ଦଶରଥ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ପେଟ ପୋଷନ୍ତି। ଅସୁବିଧା ବୋଲେ ସେ ଘର ଟିକେ ବାଙ୍ଗି ଜଳି ପଡ଼ିଯାଉଛି, ସେ ଘର ଟିକେ ବି ବର୍ଷା ହେଲେ ପାଣି ଗୋଡ଼ୁ ଗୋଡ଼ୁ ଆଲବେଷ୍ଟର ବାଙ୍ଗି ଯାଇଛି, ସେ ଛୁଆ ହେଲେ କି କରିବେ ଦେଖ, କେଉଁଠି ଡାଙ୍କି ଡୁଙ୍କା ଦିଏ ବୋଇଲେ ଆଉ ସେ ଛୁଆ ଉଠିବ ଚଢ଼ିପାରିବ ଯେ, ସେ ଛୁଆ ସେମିତି ବର୍ଷାଟାରେ ଘର ଟିକେ ଟିକେ ଅସୁବିଧା, ଆଉ ସେ ଘର ଟିକେ ଟିକେ ଠିକ୍ ହେଲେ ସବୁ ଭଲରେ ରହିପାରୁ। ଝାଡ଼ୁ ମାରେ, ପାଣି ଆଣେ, ରୋଷେଇ କରେ, ଆଉ ଗାଧେ, ଆଉ ମୋର ବାପାକେ ଗୁଧେ, ଆଉ ମୋର ବାପାକେ ଖାଇକି ଦିଏ, ଆଉ ସ୍କୁଲ ପଢ଼ାଏ। ସରକାର ଆମକୁ ସାହାଯ୍ୟ କରନ୍ତୁ, ସରକାର ସାହାଯ୍ୟ କଲେ ଭଲ ପାଠ ପଢ଼ିପାରିବି। ପୂର୍ବରୁ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଦଶରଥଙ୍କୁ ରାସନ କାର୍ଡ଼ ମାଧ୍ୟମରେ ମାସକୁ 15 କିଲୋ ଚାଉଳ ଏବଂ ଭିନ୍ନକ୍ଷମ ଭତ୍ତା ବାବଦକୁ 700 ଟଙ୍କା ଦେଇ ସରକାର ଚୁପ୍ ବସି ପଡ଼ିଛନ୍ତି। କିନ୍ତୁ ଏପଟେ ବର୍ଷ ବର୍ଷ ଧରି ପଡ଼ିରହିଥିବା ଭଙ୍ଗା ଆଜବେଷ୍ଟ ଘରେ ଦିନ କାଟୁଛନ୍ତି ଦଶରଥ ଓ ଦୁଇ କୁନି ଜୀବନ। ଖାଲି ଏତିକି ନୁହେଁ, ଭୂମିହୀନ ଏବଂ ଅସହାୟଙ୍କ ପାଇଁ ସରକାରଙ୍କ ବସୁନ୍ଧରା ଯୋଜନା ଥିବାବେଳେ ଏହି ଗରିବ ଦୃଷ୍ଟିହୀନକୁ ଆଜି ଯାଏ ଜମିପଟା ଖଣ୍ଡେ ମଧ୍ୟ ମିଳିପାରିଲା ନାହିଁ। ଶେଷରେ ଆଖିର ଲୁହକୁ ଆଖିରେ ମାରି ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ଦଶରଥ। କହିବି ଆଉ ତାଙ୍କର ଭତ୍ତା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ମିଳୁଛି 15 କିଲୋ ଚାଉଳ, 15 କିଲୋ ଚାଉଳରେ କ'ଣ ହେବ, ଛୁଆ ଦୁଇଟା ଆଉ ପୁଣି ସିଏ ଅନ୍ଧ ଲୋକ କୁଆଡ଼େ ଯାଉଛି, ଆଉ ଭିକ ଦୁଇଟା ଯାହା ମିଳୁଛି ସେ ଖାଇକି ଏଇସବୁ ଚଳୁଛି। ଏ ଦେଖୁଛୁ ଦୀର୍ଘ ବର୍ଷ ହେଲାଣି ସେ ଲୋକଟା ଆମର ବହୁତ ହଇରାଣରେ ପଡ଼ୁଛି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହେଲେ ସିଏ ବି ଟିକେ ଭଲ ରୁହନ୍ତା, ତା ଛୁଆ ଦୁଇଟା ବି ଅଛନ୍ତି ସେମାନେ ବି ଟିକେ ଭଲ ରୁହନ୍ତେ, ଚଳିବାର ବି ଟିକେ ହେଇପାରୁନାହାନ୍ତି। ଅସରାଏ ବର୍ଷାରେ ଦଶରଥଙ୍କ ଘରେ ପଶୁଥିବା ଆଣ୍ଠୁଏ ଆଣ୍ଠୁଏ ପାଣି ସରକାରୀ ଯୋଜନା ସବୁକୁ ଭସାଇ ନେଉଥିବା ବେଳେ ଭଙ୍ଗା ଦତରା ପଲିଥିନ୍ ସରକାରୀ ଯୋଜନାକୁ ପରିହାସ କରୁଥିବା ମନେ ହେଉଛି। ଦେଖାଯାଉ ଏମାନଙ୍କ ପ୍ରତି କେବେ ସରକାର ତତ୍ପରତାର ସହିତ ଘର ଖଣ୍ଡେ ଏବଂ ବସୁନ୍ଧରା ଯୋଜନାରେ 4 ଡିସମିଲ୍ ଜାଗା ଦେଉଛନ୍ତି। ସୁନ୍ଦରଗଡ଼ କନ୍ତରକୋଡ଼ାରୁ ସୁଦାମ ବାରିକ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।